କବିତା ଈଶ୍ୱର, କବି ବିଜୟ କୁମାର ମୁଦୁଲି। ସେଦିନ ମୁଁ ପଞ୍ଚମ ଶ୍ରେଣୀରେ ଓହ୍ଲେଇ ଆସିଥିଲେ ଈଶ୍ୱର। ସେଦିନ ମୋ ପଞ୍ଚମ ଶ୍ରେଣୀରେ ଓହ୍ଲେଇ ଆସିଥିଲେ ଈଶ୍ୱର ମୋ ଫଳାଫଳ ଶୁଣେଇବାକୁ। ସମର୍ପି ଦେଇଥିଲି ମୋ ବାପାଙ୍କ ଝାଳରେ ତିଆରି 3 ପଇସାର ପ୍ରଚଣ୍ଡ ବିଶ୍ୱାସ ଓ ବାଲ୍ୟ ଚପଳତାର ନିଷ୍ପାପ ବିବେକ। ସେଦିନ ମୁଁ କାନ୍ଦୁଥିଲି, ହସୁଥିଲେ ମୋ ସାଙ୍ଗସାଥି, ଯେମିତି ହସୁଥିଲେ ମୋ ଗାଁ ତ୍ରିନାଥ ମେଳାର ଗିନି ଓ ଖଞ୍ଜଣି ଓ ସେମାନଙ୍କର ପିଠି ଉପରେ ବସିଥିବା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସୂର୍ଯ୍ୟ ଅଳସ ଭାଙ୍ଗିବା ପୂର୍ବରୁ ଯେତେବେଳେ ମୋ ଗାଁର ଈଶ୍ୱର ବିଶ୍ୱାସୀମାନେ ବାହାରି ପଡ଼ୁଥିଲେ ଈଶ୍ୱର ଖୋଜିବାକୁ, ମୋ ବାଲ୍ୟ ଜୀବନ ନେଉରା ହେଉଥିଲା ମୋ ବାପା ବୋଉଙ୍କ ନିକଟରେ ମୋ ପାଦ ବଢ଼େଇ ଦେବାକୁ ଈଶ୍ୱରମୟ ସେହି ବଡ଼ ଦାଣ୍ଡକୁ। ହଁ, ମୁଁ ଈଶ୍ୱର ଖୋଜିଥିଲି। ମୁଁ ଈଶ୍ୱର ଖୋଜିଥିଲି ମୋ ବାପାଙ୍କ ଅନ୍ତରଙ୍ଗ ଦୁଇ ବନ୍ଧୁ କାଳିଆ କସରାଙ୍କ ମୁହଁର ସାବୁନ ଫେଣରେ। ହଁ, ମୁଁ ଈଶ୍ୱର ଖୋଜିଥିଲି ମୋ ବାପାଙ୍କ ଅନ୍ତରଙ୍ଗ ଦୁଇ ବନ୍ଧୁ କାଳିଆ କସରାଙ୍କ ମୁହଁର ସାବୁନ ଫେଣରେ, ମୋ ବାପାଙ୍କ କାନ୍ଧରେ ଓହଳି ପଡ଼ୁଥିବା ଗୋଛା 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 ଧାନ କେଣ୍ଡାରେ। ସେଦିନ ବି ମୁଁ ଈଶ୍ୱର ଖୋଜିଥିଲି ମୋ ମାମୁଁଙ୍କ ଅହଙ୍କାରର ରଙ୍ଗ ଛଡ଼ା ସାଇକେଲରେ, ମୋ କଲେଜ ପ୍ୟାଣ୍ଟରେ, ଯାହାକୁ ଜଣେ ବୁଢ଼ା ଟେଲର ମଧ୍ୟଯୁଗର ଭେଲ୍ ବଟମର କାଳଖଣ୍ଡରୁ ନିଜର ପରାକାଷ୍ଠାରେ ଆଧୁନିକତାର ପ୍ରଲେପ ଦେଇଥିଲେ। ହଁ, ମୁଁ ଈଶ୍ୱର ଖୋଜିଥିଲି କୋଣାର୍କ ଗାତ୍ରରେ ହସୁଉଠୁଥିବା ବିଶୁ ମହାରଣାର ନିହାଣ ମୁନରେ, ମୋ ଇଂରାଜୀ ବହିର କେଉଁ ଏକ ପୃଷ୍ଠାରେ ଆତ୍ମଗୋପନ କରିଥିବା ମୟୂର ପୁଚ୍ଛରେ। ସେଦିନ ମୁଁ ଈଶ୍ୱର ଖୋଜିଥିଲି ଯେବେ ମୋ ମାଆର ଲୁହଭିଜା ପଣତ କାନିରେ ମୁହଁ ପୋଛି ଆସିଥିଲି ଗାଁରୁ ସହର। ଏବେ ମୁଁ ଆଉ ଅପରିପକ୍ୱ ହୋଇନାହିଁ, ମୋ ସ୍ୱପ୍ନ ସବୁକୁ ଗାତ ଖୋଳି ପୋତି ସାରିଲିଣି ବୋଲି ମୁଁ ଆଉ ଈଶ୍ୱର ଖୋଜୁନାହିଁ ବାଲ୍ୟ ଚପଳତାର ବିଶ୍ୱାସରେ, ମୋ ଗାଁର ତ୍ରିନାଥ ମନ୍ଦିରରେ, ବଡ଼ଦାଣ୍ଡ କି ମୋ ବାପା ବୋହିଥିବା ଧାନ କେଣ୍ଡାରେ, ମୋ ମାମୁଁଙ୍କ ରଙ୍ଗ ଛଡ଼ା ସାଇକେଲରେ, ବୁଢ଼ା ଟେଲରଟିର ପ୍ରଗାଢ଼ ଆଧୁନିକତାରେ, ବିଶୁ ମହାରଣାର ନିହାଣ ଲୁହରେ, ମୋ ଇଂରାଜୀ ବହିର ମୟୂର ପୁଚ୍ଛରେ, ଆଉ ମୋ ମାଆର ଲୁହଭିଜା ପଣତ କାନିରେ, ଆଉ ମୋ ମାଆର ଲୁହଭିଜା ପଣତ କାନିରେ। ଧନ୍ୟବାଦ।